ମୋ କଥା କହୁଛୁ ତୁ ମତେ ସେଠି ସପୋର୍ଟ ଦଉଛୁ ଜାତିରେ ମୁଁ କହି ମାନେ ପୁଣି ଏଇଠି ଆସୁ ମତେ ଦେଖି ଦେଖିଯିବେ ଆଉ ଏଇ ମୋ ହସ ନାଗୁଛି ତୁ ମତେ ଅନାନ ଦୁଃଖ ଉପରେ କ୍ୟାମେରା ପକା ବୁଝିଲୁ ନୂଆ ପିଲା କହିଦଉଛି ମାନେ ନୂଆ ପିଲା ହେଲା କଣ ହେଲା ତୁ ନୂଆ ହେଇଥିବେ କଣ ମାନେ ମୁଁ ବା କୋଉ ଦିନ ହେଲାନି ତତେ ମୁଁ ଦେଖିନି ତୁ ନାଇଟ୍ ସିଫ୍ଟରେ ଥିଲେ ମୁଁ ତ ଦେଖିନି ଠିକ କଥା ଏ କମ୍ପାନୀ ତୁ ବା କିଛି ଆମେ କଣ କରୁଛୁ କି ତୁ ଛୁଆଟେ ବେଳେ ପାନ ଆଣ୍ଡେ ଚୂନ ମାରୁଥିଲୁ କଣ କମ୍ପାନୀ ଆସୁଥିଲୁ କଣ ବୁଲତେ ଆସୁଥିଲୁ ମାନେ ଇଏ ବନ୍ଧୁ କ୍ୟାମେରା ହେଲା କ୍ୟାମେରା କହିପାରିବୁନି ହେଲା କ୍ୟାମେରା ମୋ ମୋବାଇଲ ମୋ ହାତରେ ଅଛି ତୋର କଣ ସୁବିଧା ହେଲା ତୋର କଣ ଅସୁବିଧା ପବ୍ଲିକ ଭିଡିଓ କରିବେ No, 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 no. ଆଉ ଟିକେ ହସି ଭଲ ଲାଗୁଛି କହୁଛି ଓ କି ଦୁଃଖ ଛୁଟି କରିବୁ କରିଆ ନାଇଁ ରାଜି ଅଛି 2 ଘଣ୍ଟା ଚଲେ ଘଣ୍ଟେ ପାଇବ ଯାହା ଚାଲିଥିବ କମ୍ପାନୀ ହଁ ମୋର ବି 100 ଟଙ୍କା ହେଇଯିବ ରୋଜଗାର ହେଇଯିବ 100 ଟଙ୍କା ଦେଇଦେବୁ ଦେଖ କଣ ଖାଇ ନ ଦେଇପାରେ ସେମିତି ସ୍କିନ୍ ଇନଫେକ୍ସନ ହବ 3 ଥର ଦିନକୁ ଅଧିକ ଥରେରୁ ଅଧିକ ଗାଧେଇଲେ ସ୍କିନ୍ ଇନଫେକ୍ସନ ହବ ମୁହଁ ପୁରା ପଡୁଛି ପୁରା ମୋର ଜଣା ପଡୁନି ମାନେ ଯୋଉ ସ୍କିନ୍ ଇନଫେକ୍ସନ ହବ ତ କଣ ଭଲ କହିନେ ବଏଲର ବଡି ବିଲ୍ଡର କଣ ମନା ଧରିବୁନି ତୁ କିଏ ମୁଁ ଚାଇନା କୁଆଡେ ଯାଇଥିଲୁ ଇଏ ଆପେ ଆପେ ଖୁଲି ଯାଇଥିବ ଅଭ୍ୟାସ ହେଇଗଲାଣି ମତେ ଏମିତି ମାରିବାର ଶୋଇଲା ବେଳେ ବି ସପନ ଦେଖୁଛୁ ନା ଶୋଇଲା ବେଳେ ସପନ ଦେଖୁଛୁ କୋଳି କଣ ପାଇଁ 60 ଜଣ ପିଲା ଆଖି ଆଗରେ ଯେତେବେଳେ ରାତି ବନ୍ଦ ଗପୁଛୁ ସେତେବେଳେ ନାଚ ଲାଗୁନି ଭିଡିଓ କରିଦେଲା ତୁ ନାଚ ଲାଗୁଛୁ ଲାଷ୍ଟ ଟୁକା ବି ଛାଡିଲାନି ଏପଟର ଚାଲିଛି ନା ତୁ ଠିକ କହିଛୁ ନା ତୁ ଠିକ କହିଛୁ ଆମେ ଯଦି ମାର୍କେଟ ପଳେଇଥାନ୍ତୁ ଛୁଟି ଦେଲୁ ଛୁଟି ଦେଲୁ ଆମେ ଯଦି ମାର୍କେଟ ପଳେଇଥାନ୍ତୁ ପୁଣି ତାକୁ କଣ କରିଥାନ୍ତୁ ତାପରେ ପିଲା ଗୋଟେ ଆଣିଥାନ୍ତୁ 7 ଦିନର ଆଜି ସୋମବାର ବୋଲି ଆଜି ଗାଧେଇ ପଡି ପୁରା ମୁଣ୍ଡ ଚିଲି ମାରି ଦେଇଛି କଣ ଭାଇ ଗାଧେଇଛୁ ଚିଣ୍ଡି କଣ ପାଇଁ ରାତିରେ ତାସ ଖେଳୁ ଡାକି ଡାକିରୁ ମତେ କରେଇ ଦିଅ ବାଇକ୍ No, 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 no. ଆସନ୍ତୁ ଦେଖନ୍ତୁ କାଲି ମୋ ବାର୍ଥଡେ ଥିଲା ତ ମୋ ଡାଡ୍ ମୋତେ ଗିଫ୍ଟ କରିଛନ୍ତି ZX-10 ନିଞ୍ଜା ZX-10 10 ଲକ୍ଷ 72,000 କଣ୍ଡିସନ୍ ପୁରା ବ୍ରାଣ୍ଡ ନ୍ୟୁ ଅଛି ନୂଆ ZX-10 ଯେଉଁଟାକି ଆମ ଭୁବନେଶ୍ୱରରେ ଡେଲିଭରି କରିଥିଲି ଦେଖିବା ଡବଲ ଡିସ୍କ ଆଉ 4 ସିଲିଣ୍ଡର ବାଇ 4 375 ଯିବ ରଡ଼ ଭଳିଆ ଚାଲେ ଷଣ୍ଢ ରଡ଼ ଆଉ ଚଲେଇକି ଦେଖେଇବା କେତେ ସିସି କ'ଣ ସାର୍ କେତେ ସିସି ସାର୍ ମହିନ୍ଦ୍ରା ଥାର୍ଡ 12 ସିସି 4 ସିଲିଣ୍ଡର ZX-10 କାଲି ହିଁ ଗିଫ୍ଟ କରିଛନ୍ତି ଖାଡ଼ା ନିଞ୍ଜା S2 କାଲି ହିଁ ମୋତେ ଗିଫ୍ଟ କରିଛନ୍ତି ମୋ ଡ୍ୟାଡ୍ ମୋ ଜନ୍ମଦିନ କାଲି ଥିଲା ତ କଣ୍ଡିସନ୍ ପୁରା ବ୍ରାଣ୍ଡ ନ୍ୟୁ ଅଛି ଶୁଣୁ ଦେଖନ୍ତୁ ଏଇଟା ଲୋଗୋ ଅଛି ଡାକୁ ଶୁଣୁ ଦେଖନ୍ତୁ ଏ ଲୋଗୋ ଏଇଠି ଅଛି ଆମର ZX-10 କାୱାସାକି ZX-10
एम ए मीटर एच आई मीटर देखा पढ़ू नु एम ए एच आई मीटर एम डी ए आर काबास्की निंजा 350 पर जीव आर स्पीड टा पूरा रड सिंह वाला जीव तो देखो ये पूरा गाड़ी टी नहीं 4 सिलेंडर एते इंजन 4 सिलेंडर देखो हम देखि पारते ता संग माने 4 सिलेंडर बाय 4 यही तो इंजन टा देखा इंजन देखंतु पूरा कस होई जी और ग्रिल टा लागि जेडी पढ़ू नु तो एम ए एच आई एम डी ए आर ओए एच यू कावासाकी स्कैनर तो किक मारी किक यार न था काट देबा खाली के टाटा सेल्फ चारटा सेल्फ यार देखि पारते सेल्फ ए टीवी स्टार्ट हो ए टीवी स्टार्ट हो ए टीवी स्टार्ट हो देखि पारते एटा माइने एटी चाबी परियो चाबी हमरो अछि गोरे हेले चाबी हेले तो पाखर नहीं चाबी बापा रखचंदी रूम रे ओहो एना मु स्पीड चलाउछु ता देखम चले कि देखो बसी तुम से स्पीड गाड़ी चलेबल तो बापा तुम गिफ्ट करथिबी No, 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 no. कुड़ी बाबा हे भगवान हरि कृष्ण स्पीड चलाउछु बापा सीट काट रखि दी कोंटाडा पसी आइछि पछरे कोनी के बाहर नु दुख लागे हरि कृष्ण सही तो तो आपण मान देखिले आजिकर ब्लॉग एति की थाउ काली की मिसिया चलेइबा आपण आपण देखेम जे हम जेड स्टैंडर केमिति चालू छी कोन सिंगर रड बोले चालू छी बाय सब्सक्राइब न कोन कहबनी ओके ओके आ वीडियो करे बोलिनी लाइक कमेंट शेयर सब्सक्राइब दाबी करो